ଗାଁରେ ନଥିଲା ଶିବ ମନ୍ଦିର। ଗାଁ ଲୋକେ ସଭିଏ ଚାହିଁଥିଲେ ମିଳିମିଶି ଶିବ ମନ୍ଦିରଟିଏ କରିବାକୁ, କିନ୍ତୁ ଅଚାନକ ଗାଁ ପୋଖରୀରୁ ଉଭା ହେଲେ ଶିବଲିଙ୍ଗ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ରୂପକଣ୍ଠ ବାଲିପାଟଣା ବ୍ଲକ ବସନ୍ତଡିହ ଗାଁରେ, ଯାହାକୁ ଦେଖିବାକୁ ଏବେ ନାହିଁ ନଥିବା ଲୋକଙ୍କ ଭିଡ଼ ଲାଗିଛି। ବସନ୍ତଡିହ ଗାଁରେ ଶିବ ମନ୍ଦିର ନିର୍ମାଣ କରିବାକୁ ଗ୍ରାମବାସୀମାନେ ବହୁ ଚେଷ୍ଟା କରିଥିଲେ, ହେଲେ ମନ୍ଦିର ହେବା ସମ୍ଭବପର ହୋଇନଥିଲା। ହେଲେ ଏପଟେ ଗୁରୁବାର ଦିନ ସକାଳ ସମୟରେ କିଛି ବାଳକ ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ, ଠିକ୍ ଏତିକି ବେଳେ ପଙ୍କରେ ପୋତି ହୋଇଥିବା ଏକ ଶିବଲିଙ୍ଗକୁ ଦେଖିଥିଲେ। ତୁରନ୍ତ ଏ ସମ୍ପର୍କରେ ଗ୍ରାମବାସୀକୁ ଜଣାଇଥିଲେ, ଆଉ ଏହାପରେ ଗ୍ରାମବାସୀମାନେ ପୋଖରୀକୁ ଆସି ଶିବଲିଙ୍ଗକୁ ଉଦ୍ଧାର କରିଛନ୍ତି। ପ୍ରାୟ 2.5 ଫୁଟ ଉଚ୍ଚର ଏହି ଶିବଲିଙ୍ଗ ପୋଖରୀକୁ କିପରି ଆସିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଶିବଲିଙ୍ଗ ପାଇବା ପରେ ଗାଁରେ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ମନରେ ଉତ୍ସାହ ବଢ଼ିଯାଇଛି। ଆଉ ଏ ଶିବଲିଙ୍ଗକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ପୋଖରୀ କୂଳକୁ ଦୌଡ଼ି ଆସି ଭିଡ଼ ଜମାଇଥିଲେ, ଆଉ ଯଥାଶୀଘ୍ର ଶିବ ମନ୍ଦିର ନିର୍ମାଣ କରାଯାଇ ଏହି ଶିବଲିଙ୍ଗକୁ ସ୍ଥାପନ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ବାଲିପାଟଣାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।